ବାତ୍ୟା ପରେ ବର୍ଷା, ବର୍ଷାର ପରିମାଣ ପରେ କୃତ୍ରିମ ବର୍ଷା ଉପୁଜିଛି, କୃତ୍ରିମ ବନ୍ୟା ଉପୁଜିଛି, ତାହାର ଯେଉଁ ଦୁଃଖ ଭୋଗୁଛନ୍ତି ଅଞ୍ଚଳବାସୀ। ଆମେ ବର୍ତ୍ତମାନ ଅଛୁ ନୀଳଗିରି ଉପଖଣ୍ଡର ଏଇ ଯେଉଁ ବାଙ୍କିପଦା ଗ୍ରାମରେ। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଯେଭଳି ଜୁଆରର ମାତ୍ରା ଯୋଗୁଁ ଗାଁରେ ପାଣି ପଶୁଛି, ଏଠି ପାହାଡ଼ ନିକଟବର୍ତ୍ତୀ ଯେଉଁ ପାଦଦେଶର ଲୋକମାନେ ପାହାଡ଼ରେ ପାଣି ଯେଉଁ ଝରୁଛି, ବନ୍ୟା ପାଣି, ବର୍ଷା ପାଣି ପାହାଡ଼ରେ ଝରୁଛି। ବର୍ତ୍ତମାନ ଗାଁ ମୁହାଁ ହେଉଛି, ପାହାଡ଼ରେ ପାଣି ଝରିକି ବର୍ତ୍ତମାନ ବିଭିନ୍ନ ଗ୍ରାମରେ ସବୁ ପାଣି ପଶୁଛି। ଗାଁର ଲୋକମାନେ ବର୍ତ୍ତମାନ ଦହଗଞ୍ଜ ହେଉଛନ୍ତି, ଘର ଭିତରେ ବର୍ତ୍ତମାନ ପାଣି ଭର୍ତ୍ତି ହୋଇକି ରହିଛି। କେବଳ ଏଇ ଗୋଟିଏ ଗାଁ ନୁହେଁ, ବର୍ତ୍ତମାନ ନୀଳଗିରି ଉପଖଣ୍ଡର ବିଭିନ୍ନ ଗାଁରେ ଏଭଳି ସମସ୍ୟା ଉପୁଜିଛି। ଏଇଭଳିଆ ପାଣି ଯାଇତେ ରାସ୍ତା ନାହିଁ, ଆଉ ଆହୁରି ବହୁତ ଗାଁ ପାଣି ପଶିଛି, ସେମାନେ ଆସିକି ଏଠି ଏଠି ରହିଛନ୍ତି। କେତେ ପିଲା ଛୁଆଙ୍କୁ ନେଇକି ବର୍ତ୍ତମାନ କେଉଁଠି ବାତ୍ୟା ଆଶ୍ରୟସ୍ଥଳ ଯାଇଛନ୍ତି ନା ଫେରିଲେଣି? ଏଇ ପବ୍ଲିକଙ୍କ ଘରେ ରହିଛନ୍ତି। ଲୋକମାନେ କିଭଳି ଅଛନ୍ତି ଆପଣ ଦୃଶ୍ୟ ଦେଖନ୍ତୁ, ଘର ଭିତରେ ପୁରା ପାଣି। ବର୍ତ୍ତମାନ ନୀଳଗିରି ଉପଖଣ୍ଡର ଏଇ ବିଭିନ୍ନ ଗ୍ରାମମାନଙ୍କରେ ଏସବୁ ଅସୁବିଧା ଦେଖାଯାଇଛି। ପାହାଡ଼ରୁ ଯେତେବେଳେ ବନ ଝର ଖସିଛି, ଲୋକମାନଙ୍କ ଘରେ ବର୍ତ୍ତମାନ ପାଣି ପଶିଛି। ରାତିରେ ରହିବେ କିପରି, ସାପ ବର୍ତ୍ତମାନ ସରୀସୃପ ଜାତୀୟ ଯେଉଁ ଜୀବମାନେ ବର୍ତ୍ତମାନ ଆସିବେ, ଏହାରି ଭିତରେ ଲୋକଙ୍କର ଅସୁବିଧା ଯାହା ଦେଖୁଛନ୍ତି ଆପଣ, ମାଉସୀ ମଧ୍ୟ ଘର ଭିତରେ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା ମାଉସୀଙ୍କୁ, କିଭଳି କ'ଣ ବର୍ତ୍ତମାନ ସମସ୍ୟା। ମାଉସୀ କେତେ ସମୟ ଧରି ଏଭଳି ପାଣି ଘରେ ମାଡ଼ିଲାଣି, ଆଉ ପିଲା ଛୁଆଙ୍କୁ ସବୁ କ'ଣ ବାହାରେ ଛାଡ଼ି ଦେଇଆସିଛନ୍ତି ନା କ'ଣ? ହେଇ ସାହି ପଡ଼ିଶାରେ ଅଛି ପିଲା ଛୁଆ, ଆଉ ସାପ ଭୟରେ ମୁଁ ରହିପାରୁନି। ମୋ ପୁଅ ଛୁଆ ଛୋଟ ଛୋଟ ପିଲାମାନଙ୍କୁ ନାତି ନାତୁଣୀକି ନେଇକି ଗାଁରେ ଛାଡ଼ି ଦେଇଛି, ଆଉ କିଛି ଏଠି ଉପାୟ କିଛି ନାହିଁ। ମୁଁ 5 ବର୍ଷ ହେଲା ଭୋଗୁଛି, ରେସନ କାର୍ଡ଼ ଅଛି ନା ଭର୍ତ୍ତା ନେଇକି ସେଠି ଇନ୍ଦିରାବାସ ମିଳୁଛି। ଏଇ ପାଣିରେ ପ୍ରତ୍ୟେକ ବର୍ଷ ମୁଁ ବହୁତ ଦୁଃଖ କଷ୍ଟରେ ରହୁଛି। ଛେଳି କୁକୁଡ଼ା ଏସବୁ କେଉଁଠି କ'ଣ ରଖିଛନ୍ତି? କୁକୁଡ଼ା ବି ଭାସି ହେଉଛି ପାଣିରେ, କୁକୁଡ଼ା ଭାସି ହେଇଛି ପାଣିର ନାହିଁ। ଆଉ ଆରେ ଆସିଥିଲା, ଆଇଲା ନେଇ ଡାକିଲେ ଆମ ଘରକୁ, ଦେଖିତେ ବି ଆଇଲେ ତହସିଲଦାର, ତହସିଲଦାର ଆଇଲା ନେଇ ଡାକିଲେ ଆମ ଘର, ଦେଖ ସିଏ ବି ବୁଝିଲାନି, ଆସୁନି, କୁକୁଡ଼ା ଭାସି ହେଇଛି ନାହିଁ କୁକୁଡ଼ା। ଏଇ ଯେଉଁ କୁକୁଡ଼ା ଏଇ ଏତିକି କ'ଣ ରଖିଛ ଯେଉଁ ଖଟରେ, ମାନେ କୁକୁଡ଼ା ଯେତିକି ଯାହା ପାଇଲ ତୁମକୁ ସବୁ ଏମିତି ଏଇଥିରେ ଢାଙ୍କିଛ, ଆଉ ଭାସି ଭୁସା ଯାଇଛି କୁକୁଡ଼ା। ଏଇ 4-5ଟା ଅଛି ଭାସି ହେଇଛନ୍ତି, ଢେର 20-25ଟା ଭାସି ହେଲେ। କେମିତି କ'ଣ ଦେଖୁଛନ୍ତି ବାତ୍ୟାର ପ୍ରଭାବ? ପବନ କମିଯାଏ ସତ, କିନ୍ତୁ ଏବେ ବନ୍ୟା ପରିସ୍ଥିତି, ଘରେ ପାଣି ପଶିଲାଣି, କେମିତି କ'ଣ ରହିବେ ରାତିରେ? କ'ଣ କରିବୁ, ଭୟରେ ରହିବୁ ଆଉ, ପିଲା ଛୁଆଙ୍କୁ ନେଇକି କ'ଣ କରିବୁ ଆଉ। ରାତି ତମାମ ଆପଣ କିଭଳି ଅସୁବିଧାର ସମ୍ମୁଖୀନ, ପିଲା ଛୁଆଙ୍କୁ ଛାଡ଼ି ଦେଲେଣି ଅଲଗା ଘରେ ନା କେଉଁଠି? ହଁ, ବାହାରେ ନେଇକି ଛାଡ଼ି ଦେଇ ଆସିଲୁଣି।